ନମସ୍କାର। ଓଡ଼ିଶାର ଚନ୍ଦନ ଯାତ୍ରା ଇତିହାସରେ ଝଙ୍କଡ଼ପୀଠ ମା ଶାରଳାଙ୍କ ଚନ୍ଦନ ଯାତ୍ରା ମଧ୍ୟ ଅନ୍ୟତମ। ଅକ୍ଷୟ ତୃତୀୟ ଠାରୁ ମା ଶାରଳାଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ମଧ୍ୟାହ୍ନ ବଡ଼ସିଂହାର ସମୟରେ ବଡ଼ପଣ୍ଡା ସିଂହାସନ ଉପରେ ମା'ଙ୍କୁ ଚନ୍ଦନ ଲେପନ କରିଥାନ୍ତି ଏବଂ ମା'ଙ୍କୁ ପ୍ରୀତିଅନ୍ନ ନୈବେଦ୍ୟ କରାଯାଇଥାଏ। ଦ୍ୱିତୀୟ ଧୂପ ପରେ ମା'ଙ୍କର ବିଜେ ପ୍ରତିନିଧିଙ୍କୁ ଏକ ସୁସଜ୍ଜିତ ମଣିମୟ ବିମାନରେ ପରିଛା ପଣ୍ଡିତଙ୍କ ଚାମର ସେବା ସହିତ, ସେବାୟତଙ୍କ ଆଲଟ ଓ ତରାସ ଛତା ସହିତ, ଘଣ୍ଟ, ଘଣ୍ଟା, କାହାଳି ମାଧ୍ୟମରେ ଚନ୍ଦନ ପୋଖରୀ ଘାଟକୁ ନିଆଯାଇଥାଏ। ପ୍ରଥମେ ମା ହଂସ ନୌକାରେ ଚାପଗୀତି ସହିତ ଏକଘରା ଚାପ ଖେଳି କୁଣ୍ଡି ମନ୍ଦିରକୁ ଆସିଥାନ୍ତି ଓ ମା'ଙ୍କର ବିଜେ ପ୍ରତିମାକୁ ଚନ୍ଦନ କୁଣ୍ଡରେ ବୁଡ଼ାଇ ରଖାଯାଇଥାଏ। ଅପରାହ୍ନରେ ପୁନଃ ପୁନଃ ମା'ଙ୍କୁ ମାର୍ଜନା କରାଯାଇ, ବସ୍ତ୍ର, ଅଳଙ୍କାର, ଫୁଲରେ ସଜାଯାଇ ସନ୍ଧ୍ୟା ଆଳତୀ କରାଯାଏ ଓ ତାଟଭୋଗ ଦିଆଯାଇଥାଏ। ତତ୍ପରେ ମା ପୁନଃ ଚନ୍ଦନ ପୋଖରୀ ଚାପ ଖେଳି ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ନବମୀ ଦିନଠାରୁ ମା ପ୍ରତ୍ୟାବର୍ତ୍ତନ ସମୟରେ ମନ୍ଦିର ବେଢ଼ାରେ ଥିବା ବୃନ୍ଦାବତୀ ମଣ୍ଡପରେ କିଛି ସମୟ ଅବସ୍ଥାନ କରିଥାନ୍ତି ଓ ତାଙ୍କ ପ୍ରୀତି ନିମନ୍ତେ ମାହାରୀ, ଗୋଟିପୁଅ ଓ ଓଡ଼ିଶୀ ନୃତ୍ୟ ଆଦି ନୃତ୍ୟ ମଣ୍ଡପରେ ପ୍ରସ୍ତୁତ କରାଯାଇଥାଏ। ଜୟ ଜଗନ୍ନାଥ।